କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ୱେଷ୍ଟଇଣ୍ଡିଜ୍ ମାଟିରେ ଖେଳାଯାଉଥିବା ବେଳେ ଅନ୍ୟପଟରେ ଏସିଆ କପ୍ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସତପଥର ସଂସ୍କରଣ ଭାରତରେ ଖେଳାଯାଉଛି। ଗତକାଲି ଏହି ଟୁର୍ଣ୍ଣାମେଣ୍ଟ ପ୍ରଥମ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରୋମାଞ୍ଚକ ଟି-20 ମ୍ୟାଚ୍ ଖେଳାଯାଉଥିବା ବେଳେ ଏହି ମ୍ୟାଚ୍ରେ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ ବିସ୍ଫୋରକ ଶତକ ଇନିଂସ ବଳରେ ଭାରତ ପାକିସ୍ତାନ ଏହି ମ୍ୟାଚ୍ରେ 8 ୱିକେଟ୍ ଯାଇ ପରାସ୍ତିତ। ଏହି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଦ୍ୱିତୀୟ ଜିତିଲେ, କିନ୍ତୁ ଏହି ମ୍ୟାଚ୍ରେ ବୋଲିଂ କରୁଥିବା ବେଳେ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ପାକିସ୍ତାନ ଦଳର ଡ୍ରେସିଂ ରୁମ୍ରେ ବସି କଥାବାର୍ତ୍ତା ହେଉଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଭାରତ କ୍ରିକେଟ ଫ୍ୟାନ୍ସ ମାନେ ଏହାକୁ ବିରୋଧ କରୁଥିବା ସହ କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି ହୋଇଛି। ଏବେ ଚାଲନ୍ତୁ ଜାଣିବା ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ଭାରତ ପାକିସ୍ତାନ ମଧ୍ୟରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଗତକାଲି ଖେଳାଯାଉଥିବା ପାକିସ୍ତାନ ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ମଇଦାନ ଖୋଲିଥିବା ବେଳେ ପାକିସ୍ତାନ ସୀମିତ 50 ଓଭରରେ 10 ୱିକେଟ୍ ଯାଇ 205 ରନ୍ ଏବଂ ଭାରତ ପକ୍ଷରୁ ଏହି ମ୍ୟାଚ୍ରେ ଅଙ୍ଗରଗର ମାତ୍ର 35 ରନ୍ ଦେଇ 5 ୱିକେଟ୍ ହାସଲ କରିଥିଲେ। ଏହାପରେ ଭାରତୀୟ ଦଳ 206 ରନ୍ କରିବାକୁ ମଇଦାନ ଖୋଲିଥିବା ବେଳେ ଏହାପରେ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ ଏକ ବିସ୍ଫୋରକ ଇନିଂସ ଖେଳି ମାତ୍ର 2 ୱିକେଟ୍ ଯାଇ ଭାରତ ଏହି ବହୁତ ସହଜରେ ପାକିସ୍ତାନରୁ ଭାରତ ବହୁତ ସହଜରେ ଜିତିଥିଲା।